ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ରାଜଧାନୀ ଭୁବନେଶ୍ୱରର ଦୃଶ୍ୟ ଦେଖୁଛନ୍ତି। ମୁଖ୍ୟମନ୍ତ୍ରୀ ମଧ୍ୟ ପହଞ୍ଚି ସାରିଥିଲେ ଏବଂ ବର୍ତ୍ତମାନ ଆମ ସମସ୍ତଙ୍କୁ ପ୍ରେରିତ କରୁଛି, ଆମ ସମସ୍ତଙ୍କୁ ଉଚ୍ଚାଟିତ କରୁଛି ଏବଂ ସମ୍ମାନନୀୟ ଅତିଥିଙ୍କ ଆଗମନ ପରେ ପରେ ଆମେ ଓଡ଼ିଶାର ମହାମାନ୍ୟ ରାଜ୍ୟପାଳ ଆଜିର ମୁଖ୍ୟ ଅତିଥି ଯିଏ ଅଭିବାଦନ ମଞ୍ଚରେ ପତାକା ଉତ୍ତୋଳନ ସହିତ ଅଭିବାଦନ ଗ୍ରହଣ କରିବେ, ଆମେ ମହାମାନ୍ୟ ରାଜ୍ୟପାଳ ମହୋଦୟଙ୍କୁ ଆମ ଗହଣରେ ସ୍ୱାଗତ କରୁଛୁ। ଚଉସ୍ତରୀତମ ସାଧାରଣତନ୍ତ୍ର ଦିବସ ରାଜ୍ୟସ୍ତରୀୟ ଉତ୍ସବର ମୁଖ୍ୟ ଅତିଥି ଓଡ଼ିଶାର ମହାମାନ୍ୟ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମହୋଦୟ ଅଭିବାଦନ ମଞ୍ଚ ନିକଟରେ ପହଞ୍ଚିଛନ୍ତି। ତାଙ୍କୁ ସ୍ୱାଗତ ଜଣାଇଛନ୍ତି ଉପସ୍ଥିତ ବରିଷ୍ଠ ଅଧିକାରୀବୃନ୍ଦ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ସହିତ ମହାମାନ୍ୟ ରାଜ୍ୟପାଳ ଅଭିବାଦନ ମଞ୍ଚକୁ ପ୍ରବେଶ କରୁଛନ୍ତି, ଜାତୀୟ ପତାକା ଉତ୍ତୋଳନ କରି ଅଭିବାଦନ ଗ୍ରହଣ କରିବେ। ଆମର ନିବେଦନ, ଦୟାକରି ସମସ୍ତେ ନିଜ ନିଜ ଆସନରେ ଦଣ୍ଡାୟମାନ ରହିବେ। श्रीमान, 74वीं गणतंत्र दिवस परेड को मंच से गुजारने की अनुमति प्रदान करें। ଚଉସ୍ତରୀତମ ସାଧାରଣତନ୍ତ୍ର ଦିବସର ମୁଖ୍ୟ ଅତିଥି ଓଡ଼ିଶାର ମହାମାନ୍ୟ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ନିକଟରୁ ଅନୁମତି ଗ୍ରହଣ କରିବା ପରେ ପ୍ୟାରେଡ୍ କମାଣ୍ଡର ନିଜର ସୁସଜ୍ଜିତ ପ୍ୟାରେଡ୍ ପାଖକୁ ଫେରିଯାଉଛନ୍ତି ଏବଂ ସେହିଠାରୁ ସମ୍ପୂର୍ଣ୍ଣ ପ୍ୟାରେଡ୍ ବର୍ତ୍ତମାନ ଅଭିବାଦନ ମଞ୍ଚ ସମ୍ମୁଖରେ ଅତିଥିମାନଙ୍କୁ ଅଭିବାଦନ ଜଣାଇ ମଞ୍ଚ ଅତିକ୍ରମ କରିବେ। ସେଭେନ୍ଥ ବାଟାଲିୟନ୍ର ଚମତ୍କାର ବ୍ୟାଣ୍ଡ ଯେଉଁମାନେ ଜାତୀୟ ସଙ୍ଗୀତ ବାଦନ କଲେ ଏବଂ ସେହିଭଳି ସେମାନେ ମଧ୍ୟ ସାରେ ଯାହାସେ ଇଚ୍ଛା ଏହି ଧୁନ୍ ପରିବେଷଣ କରୁଛନ୍ତି। ମୁଖ୍ୟ ଅତିଥି ଏବଂ ସମ୍ମାନନୀୟ ଅତିଥିଙ୍କର ପ୍ରେରଣାପୂର୍ଣ୍ଣ ଉପସ୍ଥିତିରେ ବୀରବାଦ୍ୟର ତାଳେ ତାଳେ ଦେଶାତ୍ମବୋଧ ଭାବନାକୁ ଉଦ୍ରେକ କରି ରାଷ୍ଟ୍ରପ୍ରତି ନିଜର ସମର୍ପଣକୁ ସ୍ପଷ୍ଟ କରିବା ପାଇଁ
सुरक्षा बाहिनी आगे आसुछंती जो मानको हमें अभिवादन मंच अतिक्रम करिबा सहित जातीय पताका को सम्मान प्रदर्शन करिबा विशेष गांधी मार्ग सीधा सड़क दृश्य देखुले।